ଜୟ ଜଗନ୍ନାଥ। ମୁଁ ଶ୍ରୀତମ, ମୁଁ ମାଲ୍ୟଗିରି ଜାମୁଆଠାରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ପଦଯାତ୍ରା କରୁଅଛି ଆଉ ଆଜି ହେଉଛି ମୋର ତୃତୀୟ ଦିନ। ତ ଏବେ ମୁଁ ଆସିକି କି ଗାଁଟା? ଅଁଳାକଟା ଗାଁ ଜଷ୍ଟ ପାର ହେଲି। ଆଉ ଏବେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଜଙ୍ଗଲ ରାସ୍ତାଟା ଆଉ ଏବେ ପୁଲଟା। ତ ଏଇ ଭାଇ ଦୁଇ ଜଣ ମୋତେ ଦେଖା ହେଲେ। ତ ଭାଇମାନେ ମୋତେ ଆଣିକି ଦେଇଛନ୍ତି କ'ଣ କ'ଣ, ବିସ୍କିଟ୍ ଫିସ୍କିଟ୍ ସେ କ'ଣ ଆଣିକି ଦେଇଛନ୍ତି, ପାଣି ବୋଟଲ ଫୋଟଲ। ତ ଭାଇମାନେ ଦେଖା ହେଲେ ଆଉ ଏବେ ମୁଁ ପୁଣି ଯିବି। ତାପରେ ଭାଇମାନେ, ଏଇଟା କେଉଁ ଗାଁ କହିଲେ ଟିକେ ଦେଖି? ଏଇଟା ଆମର ସେ ଅଁଳାକଟା ଗାଁ। ହଁ, ଅଁଳାକଟା। ଆପଣମାନେ କୁଆଡ଼େ ଯାଇଥିଲେ ଏ ବାଟେ ଆଡ଼ୁ? ଆମେ ଯାଉଛୁ। ଆମେ ଗାଁରୁ ଜଷ୍ଟ ଆସୁଥିଲୁ ପରଜଙ୍ଗ। ଓହୋ, ପରଜଙ୍ଗ। ତ କ'ଣ କହିବେ ଆଉ ସମସ୍ତେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କ'ଣ କହିବେ ଆପଣମାନେ? ମୁଁ ଏତିକି ତ କହିବାକୁ ଚାହୁଁଛି ଭାଇ, ଯେହେତୁ ଏତେ ସାରା ମାନେ ସାହସ ନେଇକି ଯାଉଛନ୍ତି ପୁରୀ, ତ ଭଗବାନଙ୍କ ଦୟାରୁ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ଆଉ ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେଇଯାଉ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭାଇଙ୍କୁ ଟିକେ ବାଟରେ ଗଲାବେଳେ ଟିକେ କିଛି ବି ଖାଦ୍ୟ ହଉ, ପାନୀୟ ହଉ କି ପଇସା ପତ୍ର ଯାହା ବି ହଉ, ଟିକେ ସାହାଯ୍ୟ କରନ୍ତୁ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ। ତ ଭାଇ ତ ଦେଖିଲ, ଭାଇ ଏମିତି କଥା କହିଲେ, କିନ୍ତୁ ମୁଁ କହୁଛି କି ମୋତେ ଭାଇ କିଛି ବି ଦରକାର ନାହିଁ, କିଛି ବି ସାହାଯ୍ୟ ଦରକାର ନାହିଁ। କିନ୍ତୁ ବାସ୍ ମୋ କମେଣ୍ଟ ବକ୍ସରେ ଖାଲି ଜୟ ଜଗନ୍ନାଥ ଗୋଟେ ଲେଖିଦିଅନ୍ତୁ, ଯାହାଫଳରେ ମୋତେ ଟିକେ ସାହସ ମିଳିବ ଆଉ ଧୈର୍ଯ୍ୟ ମିଳିବ ଆଉ ମୁଁ ଯାଇକି ବହୁତ ଜଲ୍ଦି ଯାଇକି କାଳିଆ ପାଖରେ ପହଞ୍ଚିଯିବି। ତ ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ।